ଜୀବନ ସରାଗର ସମସ୍ତ ଦର୍ଶକମାନଙ୍କୁ ମୋର ସ୍ନେହ, ଶୁଭେଚ୍ଛା, ଅଭିନନ୍ଦନ ଓ ପ୍ରଣାମ। ଜୀବନ ରାସ୍ତାରେ ଗଲାବେଳେ କିଛି ଭଲ କଥା ଭାବିଲେ ମୁଁ ସବୁବେଳେ ଆପଣମାନଙ୍କୁ ବାଣ୍ଟିଛି। ଆଉ ଆଜି ଭାବୁଛି ସେଇଭଳିଆ କିଛି ଭଲ କଥା କହିବି। ଆଉ ମୁଁ ଏବେ ଯାହାଙ୍କ ପାଖେ ପହଞ୍ଚିଛି, ନମସ୍କାର ଆଜ୍ଞା। ନମସ୍କାର। ତାଙ୍କୁ ଅନୁରୋଧ କରୁଛି ତାଙ୍କର ପରିଚୟ ଦେବା ପାଇଁ। ନମସ୍କାର, ମୁଁ ଡକ୍ଟର ମୁରଲୀଧର ସୂତା। ମୁଁ ଜଣେ ହୋମିଓପାଥିକ ଡକ୍ଟର ଆଉ ମୁଁ ଭଦ୍ରକ ଜିଲ୍ଲାର ବନ୍ତ ଠାରେ ପ୍ରାକ୍ଟିସ୍ କରେ। ଆଚ୍ଛା, ହୋମିଓପାଥିକ ଚିକିତ୍ସା ଯେଉଁ ପ୍ରକୃତରେ କ'ଣ ସେଇଟା? ହୋମିଓପାଥିକ ଚିକିତ୍ସାଟା କହିଲେ କ'ଣ, ଆମକୁ ଟିକେ ବୁଝାନ୍ତୁ। ତ ହୋମିଓପାଥି ଗୋଟିଏ ଲାଟିନ୍ ଶବ୍ଦ, ହୋମସ୍ ଆଉ ପାଥସ୍ ଦୁଇଟା ଶବ୍ଦରେ ମିଶିକି ହେଇଛି। ହୋମସ୍ ଅର୍ଥ ସିମିଲାର ବା ସାଦୃଶ ଏବଂ ପାଥସ୍ ମିନ୍ସ ସଫରିଂ। ଅର୍ଥାତ ହୋମିଓପାଥି ଏପରି ଏକ ଚିକିତ୍ସା ପଦ୍ଧତି, ଯେଉଁଠାରେ ରୋଗୀର ଲକ୍ଷଣ ଏବଂ ହୋମିଓପାଥିକ ଔଷଧର ଲକ୍ଷଣକୁ ସାଦୃଶ୍ୟ କରି ଦିଆଯାଇଥାଏ, ତାକୁ ହିଁ ହୋମିଓପାଥି ଚିକିତ୍ସା କୁହାଯାଏ। ଆଚ୍ଛା, ମୁଁ ଏଇ ଜିନିଷଟା ଗୋଟେ ନୂଆ ଶୁଣିଲି ଆପଣମାନଙ୍କ ପାଖରୁ। ଆଉ ଗୋଟେ ପ୍ରଶ୍ନ ମୋର ରହିବ, ହୋମିଓପାଥିକ ଆଉ ଏଲୋପାଥିକ ଚିକିତ୍ସା ଭିତରେ ପ୍ରକୃତ ପାର୍ଥକ୍ୟ କ'ଣ? ତ homeopathy treat the patient, but allopathy treat the disease. ଅର୍ଥାତ ହୋମିଓପାଥି ରୋଗୀର ଲକ୍ଷଣକୁ ନେଇ ରୋଗୀକୁ ଚିକିତ୍ସା କରିଥାଏ, ଯାହାଦ୍ୱାରା ତା ଶରୀର ମଧ୍ୟରେ ତାର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ସେ ରୋଗକୁ ସାଙ୍ଗରେ ଲଢ଼େଇ କରି ରୋଗକୁ ଦେହରୁ ଦୂର କରିଥାଇପାରେ। କିନ୍ତୁ ଏଲୋପାଥିକରେ ରୋଗୀକୁ ଚିକିତ୍ସା ନ କରି ରୋଗକୁ ଚିକିତ୍ସା କରାଯାଇଥାଏ। ସେଥିପାଇଁ ପ୍ରତ୍ୟେକ ରୋଗ ପାଇଁ ଗୋଟିଏ ଗୋଟିଏ ଔଷଧ ଲେଖାଯାଏ ଏବଂ ସେଥିପାଇଁ ଅଧିକ ଔଷଧ ମଧ୍ୟ, ବିଭିନ୍ନ ରୋଗ ପାଇଁ ବିଭିନ୍ନ ଔଷଧ ମଧ୍ୟ ଲେଖାଯାଇଥାଏ। ଗୋଟେ ରୋଗୀକୁ ଯଦି ପାଞ୍ଚ ପ୍ରକାର ରୋଗ ହଉଛି, ପାଞ୍ଚଟା ଔଷଧ ଦିଆଯାଏ। ଦିଆଯାଇଥାଏ, ତାହା କିନ୍ତୁ ଏଲୋପାଥି। ଆମର ଏଲୋପାଥିକରେ ରୋଗ ପ୍ରତିରୋଧକ ଶକ୍ତି ହୋମିଓପାଥିକ। ହୋମିଓପାଥିକରେ। ହଁ, ଏବଂ ଯେହେତୁ ଗୋଟିଏ ରୋଗୀ, ଗୋଟିଏ ଔଷଧ ହିଁ ଦିଆଯାଇଥାଏ। ଦିଆଯାଇଥାଏ। ଆଜ୍ଞା। ଆଚ୍ଛା, ବିଶେଷ ଭାବରେ ଆମେ ହୋମିଓପାଥିକ ଚିକିତ୍ସା ଦ୍ୱାରା କୋଉ ସବୁ ରୋଗରେ ଅଧିକ ଉପକୃତ ହେବା ବୋଲି ଆପଣ ଆମକୁ ଟିକେ ବୁଝେଇବେ? ତ ପ୍ରଥମେ ଆପଣ ଜାଣିବା ଦରକାର ଯେ ହୋମିଓପାଥିକ ଚିକିତ୍ସାର ଭିତ୍ତିଭୂମି କ'ଣ। କ'ଣ? ହଁ, ତେବେ ହୋମିଓପାଥି ବୁଝିବାକୁ ବେଶୀ ସୁବିଧା ହେବ। ତ ହୋମିଓପାଥି ବିଶେଷ କରିକି ଗୋଟିଏ ନେଚର୍ସ ଲ ବା ପ୍ରକୃତିର ନିୟମ ଉପରେ ଆଧାର କରିଛି, ଯାହା ହେଉଛି "A weaker dynamic force is extinguished by a stronger one." ଅର୍ଥାତ୍ ଏକ ଦୁର୍ବଳ ଶକ୍ତି ସବଳ ଶକ୍ତି ଦ୍ୱାରା ପ୍ରତିହତ ହୋଇଥାଏ, ଯେତେବେଳେ ଏକ ସେ ଉଭୟ ସାଦୃଶ ଏବଂ ଶକ୍ତିଶାଳୀ ହୋଇଥାଏ। ଯେପରି ଆପଣ ପ୍ରକୃତିର ନିୟମକୁ ଦେଖିବେ, ଯେତେବେଳେ ସୂର୍ଯ୍ୟ ଆସିଥାଏ, ତରା ଦେଖାଯାଏ ନାହିଁ। ଯେତେବେଳେ ଯୁଦ୍ଧଭୂମିରେ ଦେଖିବେ, ଯେତେବେଳେ ସୈନିକମାନେ କ୍ରନ୍ଦନ ରୋଳ ଛାଡ଼ୁଥାନ୍ତି, ସେଇ ସମୟ ଯେତେବେଳେ ବିଭିନ୍ନ ପ୍ରକାର ଡ୍ରମ୍ ପିଟା ହେଉଥାଏ, ତୁରି ଭେରି ବଜା ହେଉଥାଏ, ଅର୍ଥାତ ସେଇ ଧ୍ୱନିଟାକୁ ନ ଧ୍ୱନିଟାକୁ ଶୁଣିବା ତା ଶୁଣା ନ ଯିବା ପାଇଁ ଏଭଳି କାଣ୍ଡ କରାଯାଇଥାଏ। କାରଣ ଅନ୍ୟ ସୈନିକମାନେ ଦୁର୍ବଳ ହେଇଯିବେ। ଦୁର୍ବଳ ନ ହେଇଯିବେ, ମାନସିକ ମାନସିକ ସ୍ତରରେ ଡିପ୍ରେସ୍ କେମିତି ନ ହେବେ। ତ ସେଇଭଳି ଆମ ରୋଗ କ୍ଷେତ୍ରରେ ମଧ୍ୟ ଦେଖା ହେଇଥାଏ। ଯଦି କୌଣସି ସାଦୃଶ ରୋଗଟିଏ ହେଇଥାଏ, ତାକୁ ଯଦି ଏକ ଶକ୍ତିଶାଳୀ ରୋଗ ଶରୀର ଭିତରେ ଉତ୍ପନ୍ନ କରାଯାଏ କୃତ୍ରିମ ଉପାୟରେ, ତାହେଲେ ସେ ରୋଗ ମଧ୍ୟ ଶରୀରରୁ ପ୍ରତିହତ ହେଇଥାଇପାରେ, ହୋଇଯାଇଥାଏ। ଯେପରି ଯେତେବେଳେ କୌଣସି ରୋଗୀଟିଏ ଆସିଥାଏ, ତା ରୋଗ ଲକ୍ଷଣକୁ ଆମେ ଅନୁଧ୍ୟାନ କରୁ। ଲକ୍ଷଣ ନେଇକି ଆମେ ଗୋଟିଏ ତାର ସାଦୃଶ ଲକ୍ଷଣ ବିଶିଷ୍ଟ ଏକ ଔଷଧ ନିର୍ବାଚନ କରିଥାଉ ଏବଂ ସେଇ ଔଷଧଟି ତା ଶରୀରକୁ ଯାଇ ଏକ କୃତ୍ରିମ ରୋଗ ସୃଷ୍ଟି କରିଥାଏ ବା ଆର୍ଟିଫିସିଆଲ ଡିଜିଜ୍ କରିଥାଏ। ତାହା ସାଦୃଶ ଲକ୍ଷଣ ବିଶିଷ୍ଟ ଏବଂ ଶକ୍ତିଶାଳୀ ହେଇଥିବାରୁ ସେଇ ନେଚୁରାଲ ଡିଜିଜ୍କି ଶରୀରରୁ ହଟେଇ ଦେଇଥାଏ ଏବଂ ଆମ ଭିତରେ ଯେଉଁ କୃତ୍ରିମ ରୋଗଟି ଔଷଧ ଦ୍ୱାରା ତିଆରି ହେଇଥାଏ, ସେ କିଛି ସମୟ ପରେ ଆମର ପ୍ରତିରୋଧକ କ୍ଷମତା ବଳରେ ସେ ମଧ୍ୟ ଦୂର ହୋଇଥାଏ ଏବଂ ସଭା ଶେଷରେ ରୋଗୀଟି ରୋଗୀଟି ସମ୍ପୂର୍ଣ୍ଣ ରୋଗମୁକ୍ତ ହେଇଥାଏ। ରୋଗମୁକ୍ତ ହେଇଥାଏ। ଆଚ୍ଛା, ଆଉ ଗୋଟେ ଆମେ ଶୁଣୁ ହୋମିଓପାଥିକ ଚିକିତ୍ସା ବିଷୟରେ ଯେ ହୋମିଓପାଥିକ ଚିକିତ୍ସା ରୋଗଟାକୁ ବଢ଼େଇ ଦିଏ। ଏଇଟା କେତେ ଦୂର ସତ ବା କ'ଣ ଯଥାର୍ଥତା ଅଛି? ନା, ସେଇଟା ଯଦିଓ ଠିକ୍, କିନ୍ତୁ ବି ଠିକ୍ ନୁହେଁ। କାରଣ ଆମେ ଏଇ ଯେଉଁ ଉଦାହରଣ ମୁଁ ଆପଣଙ୍କୁ ଦେଲି, ଆମ ଭିତରେ ଗୋଟେ ସାଦୃଶ୍ୟ ରୋଗ ସୃଷ୍ଟି ହେବା ଦରକାର, କିନ୍ତୁ ଶକ୍ତିଶାଳୀ ହେବା ଦରକାର। ତେବେ ଯାଇକି ତାର ନେଚୁରାଲ ଡିଜିଜ୍ଟା, ଯେଉଁ ରୋଗରେ ଆମେ ଭୋଗ କରୁଥାଉ, ତାକୁ ସେ ଦୂର କରିପାରିବ। ସେଥିପାଇଁ ଆମେ ଯେକୌଣସି ଔଷଧ ଦେଇଥାଉ, ସେ ନିଶ୍ଚିତ ଭାବରେ ସାଦୃଶ୍ୟ ଭାବରେ ନିଶ୍ଚିତ ଟିକେ ଅଧିକ ଶକ୍ତିଶାଳୀ ହେବା ଦରକାର। ସେଥିପାଇଁ ରୋଗ ଟ୍ରିଟମେଣ୍ଟ କଲାବେଳେ ସାମାନ୍ୟତଃ ଟିକେ ରୋଗ ବୃଦ୍ଧି ହେଇଥାଏ, କିନ୍ତୁ ସେ ରୋଗୀ ପାଇଁ କୌଣସି କ୍ଷତିକାରକ ନୁହେଁ। ପରବର୍ତ୍ତୀ ପର୍ଯ୍ୟାୟରେ ବି ସେ ରୋଗଟା ଦୂର ହେବ। ହଁ, ଯଦି ଶକ୍ତିଶାଳୀ ନ ହୁଏ, ଟିକେ ନ ବଢ଼େ, ତାହେଲେ ସେ ରୋଗଟା ଦୂର ହେଇପାରିବ ନାହିଁ ଏ ଯେ ନେଚର ଲ ଅନୁସାରେ। ଆଉ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି। ଆମେ ଗୋଟେ ସାଧାରଣ ଭାବରେ ଆମେ ଭାବନ୍ତି ଯେ ହୋମିଓପାଥିଟା କେବଳ ଗୋଟେ ଶିଶୁ ଚିକିତ୍ସା ପାଇଁ ବେଶୀ ଗୋଟେ ସଫଳ ଚିକିତ୍ସା। ଏଇଟା ପ୍ରକୃତରେ କିଛି ମାନେ ପ୍ରକୃତରେ ହୋମିଓପାଥିକ ଚିକିତ୍ସାଟା ସାର୍ବଜନୀନ ନା ଏଭଳି କିଛି ଅଛି? ନା ନା, ଇଏ ଶିଶୁଙ୍କ ଗୋଟେ ପାଇଁ? ପୂର୍ଣ୍ଣାଙ୍ଗ ଚିକିତ୍ସା ପଦ୍ଧତି। ଏଥିରେ ସମସ୍ତ ରୋଗ ଭଲ ହେଇପାରିବ, କେବଳ ଶିଶୁ ନୁହେଁ। ବିଶେଷ କରି ଯେଉଁ ରୋଗ ଗୁଡ଼ିକ ପୁରାତନ ରୋଗ ବା କ୍ରନିକ୍ ରୋଗ ଗୁଡ଼ିକ କୌଣସି ରୋଗ ଚିକିତ୍ସା ପଦ୍ଧତିରେ ଭଲ ହେଇପାରୁନାହିଁ, ଯେପରି ହେଲା ଭିଟିଲିଗୋ ହେଲା, ସୋରିଆସିସ୍ ହେଲା, ଆର୍ଥ୍ରାଇଟିସ୍ ହେଲା, ସ୍ପଣ୍ଡିଲୋସିସ୍ ହେଲା, ବିଭିନ୍ନ ପ୍ରକାର ମାନସିକ ରୋଗ ହେଲା, ଆଜମା ହେଲା, ଏନେ ଅନେକ ପ୍ରକାର ରୋଗ ଅଛି ଯେଉଁଗୁଡ଼ାକ ପ୍ରାୟ କିଡନୀ ଫେଲୁଅର ହେଲା, ଏମିତି ଅନେକ ରୋଗ ଯାହା ଏଲୋପାଥିକ ଚିକିତ୍ସାରେ ପ୍ରାୟ ଭଲ ହେବାର କୌଣସି ସମ୍ଭାବନା ନଥାଏ, ସେଇ ରୋଗ ଗୁଡ଼ିକ ଏଥିରେ ଭଲ ହେବାର ସମ୍ଭାବନା ଅଛି। କେବଳ ଯେ ରୋଗୀ ଶିଶୁମାନଙ୍କୁ ଭଲ କରାଯାଏ ତା ସମ୍ପୂର୍ଣ୍ଣ ଭୁଲ ଧାରଣାଟେ। ଏହା ସମସ୍ତ ବର୍ଗର ଲୋକମାନଙ୍କ ପାଇଁ, ସବୁ ବୟସର, ସବୁ ଲିଙ୍ଗ ଭେଦ କିଛି ୟା ଦେହରେ ନାହିଁ। ସବୁ ବର୍ଗର ଲୋକମାନଙ୍କ ପାଇଁ ଚିକିତ୍ସା କରିପାରିବା, ଚିକିତ୍ସା କରିପାରିବା। ଯାହା ହଉ, ଆପଣଙ୍କୁ ଏଠି କହିବାକୁ ଚାହିଁବି, ମୋ ବୋଉ ଜଣେ ହୋମିଓପାଥିକ ଚିକିତ୍ସିକା। ତେଣୁ ମୁଁ ହୋମିଓପାଥିକକୁ ବହୁତ ବିଶ୍ୱାସ କରେ ଆଉ ବହୁତ ସଫଳ ହେଇଛି। ଆଉ ସେଥିପାଇଁ ହିଁ ମୁଁ ଆପଣଙ୍କ ସହିତ ଏଇ ବାବଦରେ କିଛି ଆଲୋଚନା କରିବାକୁ ଚାହିଁଲି। ମୋର ଶେଷ ପ୍ରଶ୍ନ, ଆପଣ ହୋମିଓପାଥିକ ଚିକିତ୍ସା କରି କେତେ ସନ୍ତୁଷ୍ଟ ବା କେତେ ସାଟିସ୍ଫାଏ? ନା, ନିଶ୍ଚିତ ତ ମୁଁ ସନ୍ତୁଷ୍ଟ ଅଛି ଏଇଥିପାଇଁ, କାରଣ ଏଇ ଚିକିତ୍ସା ବଳରେ ବହୁ ଦୁରାରୋଗ୍ୟ ବ୍ୟାଧି ଗୁଡ଼ିକ ଅତି ଗରିବ ଲୋକମାନଙ୍କୁ ଆମେ ଚିକିତ୍ସା କରିପାରୁଛୁ ଏବଂ ଅଳ୍ପ ପଇସାରେ ଭଲ କରିପାଇଁ ଏଇଟା ସବୁଠାରୁ ଆମକୁ ଖୁସି ଲାଗେ। କାରଣ ଯେଉଁ ରୋଗ ଗୁଡ଼ିକ ଭଲ ହେଇପାରୁନି ସମସ୍ତ ବିଜ୍ଞାନରେ ବା ଅନ୍ୟ ବିଜ୍ଞାନରେ ଫେଲୁଅର ହେଉଛି, ସେକୁ ଭଲ କରିବା ସଙ୍ଗେ ସଙ୍ଗେ ଆମେ ଅଳ୍ପ ପଇସାରେ ଏବଂ ଗରିବ ଲୋକମାନଙ୍କୁ ଭଲ କରିପାରୁଛୁ। ଏଇଥିପାଇଁ ଆମକୁ ସବୁଠୁ ଅଧିକ ଖୁସି ଲାଗେ। ଖୁସି ଲାଗୁଛି। ଆଜ୍ଞା। ବହୁତ ଧନ୍ୟବାଦ। ନମସ୍କାର। ଆପଣଙ୍କ ସହିତ ଏଇ କିଛି ଉପାଦେୟ କଥା ମୁଁ ଆମ ଜୀବନ ସାରା ପରିବାରକୁ ବାଣ୍ଟି ପାରିଥିବାରୁ ଧନ୍ୟବାଦ।